ନମସ୍କାର, ଜୟ ଜଗନ୍ନାଥ। Welcome back to ସ୍ମୃତିର କଳା ଚ୍ୟାନେଲ୍। ଆଜି ଆସନ୍ତୁ ବନାଇବା ମା ଲକ୍ଷ୍ମୀଙ୍କ ପ୍ରିୟ ଗୋଲ ଗୋଲ ମଣ୍ଡା ପିଠା। ମଣ୍ଡା ପିଠା ପ୍ରସ୍ତୁତ ପାଇଁ ପ୍ରଥମେ ଆମେ ଗୋଟେ ଗିନାରେ ମାପିକି ଚାଉଳ ନେବା ଏବଂ ତାକୁ ଭଲ ଭାବେ ଧୋଇଦେବା। ଧୋଇକି ତାହାକୁ ଗ୍ରାଇଣ୍ଡର ଜାର୍ରେ ଆଡ଼୍ କରିବା ଏବଂ ସେଥିରେ ବିଲକୁଲ ବି ଆମେ ଏକ୍ସଟ୍ରା ପାଣି ରଖିବା ନାହିଁ। ଚାଉଳକୁ ଗୁଣ୍ଡ କରି ସାରିବା ପରେ ହାଫ୍ କପ୍ ପାଣି ଦେଇ ଏକ ଚିକ୍କଣ ବ୍ୟାଟର୍ଟି ପ୍ରସ୍ତୁତ କରିବା ଏବଂ ଏହାପରେ ଆମେ ଗୋଟେ କଡ଼ାଇ ବସାଇ ସେଥିରେ 2 ଗିନା ପାଣି ଦେବା ଏବଂ ପାଣିଟି ଗରମ ହେବା ପରେ ଏଥିରେ ଆମେ ଲୁଣ ଓ ଘିଅକୁ ଆଡ଼୍ କରିବା ଏବଂ ଏ ଯେଉଁ ସ୍ମୁଥ୍ ବ୍ୟାଟର୍ଟି ପ୍ରସ୍ତୁତ କରିଥିଲେ, ତାକୁ ଆମେ ଜନ୍ତୁଣି କରିବା। ଜନ୍ତୁଣି ପ୍ରସ୍ତୁତ ହେଲା ପରେ ସେଥିରେ ଆମେ ଅଳ୍ପ ମାତ୍ରାରେ ଘିଅ ଦେଇ ସ୍ମୁଥ୍ ଜନ୍ତୁଣି ପ୍ରସ୍ତୁତ କରିବା ଏବଂ ସେ ଜନ୍ତୁଣିରେ ଆମେ ଗୋଲ ଗୋଲ ମଣ୍ଡା ପିଠା ତିଆରି କରିବା ଏବଂ ମଣ୍ଡା ପିଠା ତିଆରି କରି ସେଥିରେ ଆମେ ପୁର, ନଡ଼ିଆ ପୁର ଦେବା ଆବଶ୍ୟକ ହୋଇଥାଏ। ମୁଁ ଏଠି ଘଟ ପାଇଁ 10ଟି ମଣ୍ଡା ପିଠା ଏବଂ ମୋଦକ ଡିଜାଇନର କଳସ ପାଇଁ ମଣ୍ଡା ପିଠା ପ୍ରସ୍ତୁତ କରିଛି। ଏହି ମଣ୍ଡା ପିଠାକୁ ଆମେ ଷ୍ଟିମ୍ ଦେବା ଆବଶ୍ୟକ ହୋଇଥାଏ। 10ରୁ 15 ମିନିଟ୍ ଷ୍ଟିମ୍ ଦେବା ପରେ ଆମର ଗୋଲ ଗୋଲ ମଣ୍ଡା ପିଠା ପ୍ରସ୍ତୁତ ହୋଇଯାଇଥାଏ। ଯଦି ଆପଣଙ୍କୁ ଏଇ ଗୋଲ ଗୋଲ ମଣ୍ଡା ପିଠା ରେସିପିଟି ଭଲ ଲାଗିଥିବ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। Thank you for watching. Thank you all.